ନମସ୍କାର, ମୁଁ ମିଲି ଆପଣ ସମସ୍ତଙ୍କୁ ହୋମ୍ ଫୁଡ଼୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ କରୁଛି। ଆଜି ମୁଁ ଆପଣମାନଙ୍କ ପାଇଁ ଛତୁ ମସଲା ବା ଛତୁ ତରକାରୀର ରେସିପି ନେଇକି ଆସିଛି। ଏଇ ଛତୁ ତରକାରୀ ବନେଇକି ଆପଣ ଭାତ, ରୁଟି, ପରଟା ଉଭୟରେ ଖାଇପାରିବେ, ବହୁତ ବଢ଼ିଆ ଲାଗିଥାଏ। ଏଇଠି ଆପଣ ଗ୍ରେଭି ଦେଖିକି ଜାଣିପାରୁଥିବେ ଏଇଟା କେତେ ଟେଷ୍ଟି ହେଇଥିବ। ଏମିତି ଛତୁ ତରକାରୀ ବନେଇବା ପାଇଁ ଭିଡ଼ିଓକୁ ପୁରା ଲାଷ୍ଟରେ ଦେଖନ୍ତୁ। ଯଦି ଆଜିର ଏ ଭିଡ଼ିଓ ଆପଣମାନଙ୍କୁ ପସନ୍ଦ ଆସିବ, ଭିଡ଼ିଓକୁ ଲାଇକ୍ କରିଦେବେ। ଚାଲନ୍ତୁ ଆଜିର ଏ ରେସିପିକୁ ଷ୍ଟାର୍ଟ କରିବା। ଏଇଠି ମୁଁ 400 ଗ୍ରାମ ଛତୁ ନେଇଛି। ଏବେ ଛତୁକୁ ଆମେ ଭଲ ଭାବରେ ଧୋଇବା। ସବୁବେଳେ ଛତୁକୁ ଧୋଇ ସାରିଲା ପରେ ହିଁ କାଟିବେ। ଯଦି ଆପଣ କାଟିକି ଛତୁକୁ ଧୋଇବେ ତାହେଲେ ଛତୁ ଭିତରେ ବହୁତ ପାଣି ପଶିଯାଇଥାଏ। ଛତୁକୁ ଭାଜିଲା ବେଳେ ବା ତରକାରୀରେ ପକାଇଲା ବେଳେ ବହୁତ ପାଣି ବାହାରିଥାଏ। ତ ଏଇଠି ଦେଖନ୍ତୁ, ମୁଁ ଗୋଟେ ବଡ଼ ବାଉଲ୍ରେ କିଛି ପାଣି ନେଇଛି। ସେଥିରେ ଗୋଟେ ଛୋଟ ଚାମଚ ଲୁଣ ଆଉ ଗୋଟେ ଛୋଟ ଚାମଚ ହଳଦୀ ଦେଇଦେବି। ଲୁଣ ଆଉ ହଳଦୀ ପାଣିରେ ଛତୁ ପୁରା ଭଲ ଭାବରେ ପରିଷ୍କାର ହୋଇଯିବ। ତା ସହିତ ଏଥିରେ ଥିବା କିଛି ପୋକ ଜୋକ ବି ବାହାରିଯିବ। ଏଇଠି ଦେଖନ୍ତୁ, ସବୁ ଛତୁକୁ ଦେଇସାରିଲା ପରେ ଭଲ ଭାବରେ ଏଇ ପାଣିରେ ବୁଡ଼େଇ ଦେବେ। ତାପରେ ଏଇ ପାଣିରେ ହିଁ 5-10 ମିନିଟ୍ ପାଇଁ ଛାଡ଼ିଦେବେ। 5-10 ମିନିଟ୍ ପରେ ଛତୁକୁ ଭଲ ଭାବରେ 3-4 ଥର ସଫା ପାଣିରେ ଧୋଇଦେବେ। ତାପରେ ଆପଣ ନିଜ ପସନ୍ଦ ହିସାବରେ ଛୋଟ ବଡ଼ କରିକି କାଟିବେ। ଏଇଠି ଦେଖନ୍ତୁ, ମୁଁ ସବୁ ଛତୁକୁ କାଟିକି ଗୋଟେ ପ୍ଲେଟ୍ରେ ରଖିଛି। ଏବେ ଚାଲନ୍ତୁ ତରକାରୀ ବନେଇବା ଷ୍ଟାର୍ଟ କରିବା। ତାପରେ ଗ୍ୟାସ୍ ଉପରେ ଗୋଟେ କଡ଼େଇ ବସାଉଛି। ସେଥିରେ 2-3 ବଡ଼ ଚାମଚ ସୋରିଷ ତେଲ ଦେଉଛି। ତେଲ ଗରମ ହୋଇଗଲା ପରେ ଗୋଟେ ଡାଲଚିନି ଆଉ 2-3 ଛୋଟ ଗୁଜୁରାତିକୁ ଦେଇଦେଉଛି। ତେଲରେ କିଛି ସେକେଣ୍ଡ ଭାଜି ସାରିଲା ପରେ ଏଥିରେ ମୁଁ 2 ମିଡ଼ିୟମ୍ ସାଇଜ୍ର ପିଆଜକୁ ପେଷ୍ଟ ବନେଇକି ରଖିଛି, ତାକୁ ଦେଇଦେଉଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ଟୁ ହାଇ ଭିତରେ ରଖିକି ପିଆଜ ମସଲାକୁ ଭଲ ଭାବରେ କଷିବାର ଅଛି। ଏଇଠି ମୁଁ ସୋରିଷ ତେଲ ନେଇଛି। ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ, କିନ୍ତୁ ସୋରିଷ ତେଲରେ ବହୁତ ବଢ଼ିଆ ଟେଷ୍ଟ ଆସିବ। କିଛି ସମୟ ପରେ ଦେଖିବେ ଏଇ ପିଆଜ ମସଲାର କଲର୍ ପୁରାପୁରି ଚେଞ୍ଜ ହୋଇଯିବ। ଏଇଠି ଦେଖନ୍ତୁ, କଲର୍ ପୁରା ଚେଞ୍ଜ ହୋଇଗଲାଣି। ତ ଏବେ ଏଇଥିରେ ଅଦା ରସୁଣର ପେଷ୍ଟ ଦେଇଦେବା। ଏଇଠି ମୁଁ 1.5 ବଡ଼ ଚାମଚ ଅଦା ରସୁଣ ପେଷ୍ଟ ଦେଉଛି। ଏବେ ଏଇ ଅଦା ରସୁଣ ପେଷ୍ଟକୁ ବି ଆମେ 2-3 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କଷିଦେବା। ଯେମିତିକି ଆପଣମାନେ ଏଇଠି ଦେଖିଲେ, ମୁଁ ବହୁତ କମ୍ ଗୋଟା ଗରମ ମସଲା ୟୁଜ୍ କଲି। ଛତୁ ତରକାରୀରେ ଜମା ବି ବେଶୀ ଷ୍ଟ୍ରଙ୍ଗ ଫ୍ଲେଭର୍ର ଗରମ ମସଲା ୟୁଜ୍ କରିବେନି। ଯେମିତିକି ଚକ୍ରଫୁଲ ହୋଇଗଲା, ଜାବିତ୍ରୀ ହୋଇଗଲା ବା କଳା ଗୁଜୁରାତି ବା ବଡ଼ ଗୁଜୁରାତି ହୋଇଗଲା, ସେଇଥିରେ ଜମା ବି ଭଲ ଟେଷ୍ଟ ଆସେନି ଛତୁ ତରକାରୀରେ। ବହୁତ କମ୍ ଗରମ ମସଲା ୟୁଜ୍ କରିବେ। ଏଇଠି ଦେଖନ୍ତୁ, ମୁଁ କିଛି ସମୟ କଷି ସାରିଲା ପରେ ଏବେ ଏଥିରେ ଟମାଟର ପେଷ୍ଟ ଦେଇଦେଉଛି। ଏଇଠି ମୁଁ 2 ମିଡ଼ିୟମ୍ ସାଇଜ୍ର ଟମାଟରକୁ ଗ୍ରାଇଣ୍ଡ କରିକି ଦେଇଛି। ଆପଣ ଚାହିଁଲେ ଚପ୍ ବି କରିକି ଦେଇପାରିବେ। ଏବେ ଏସବୁକୁ ଭଲ ଭାବରେ ମୁଁ ମିଶାଇ ଦେଉଛି। ତାପରେ ଏଥିରେ ବାକି ସବୁ ମସଲାକୁ ଦେଇଦେବା। ପ୍ରଥମେ ମୁଁ ଏଥିରେ ସ୍ୱାଦ ହିସାବରେ ଲୁଣ ଦେବି। ଏଇଠି ଆପଣ ଗ୍ୟାସ୍ର ଫ୍ଲେମ୍କୁ ମିଡ଼ିୟମ୍ ହିଁ ରଖିଥିବେ। ଗୋଟେ ଛୋଟ ଚାମଚ ହଳଦୀ ଦେଉଛି, ଗୋଟେ ଛୋଟ ଚାମଚ ଲଙ୍କା ଗୁଣ୍ଡ ଦେଉଛି, ଆପଣ ଯେତିକି ରାଗ ଖାଉଥିବେ ସେହି ହିସାବରେ ଦେବେ। 2 ଛୋଟ ଚାମଚ ଧନିଆ ଗୁଣ୍ଡ ଦେଉଛି, ଗୋଟେ ଛୋଟ ଚାମଚ କରି ପାଉଡ଼ର ଦେଉଛି, ଏଇଠି ମୁଁ କିଚେନ୍ କିଙ୍ଗ ମସଲା ଦେଇଛି, ଆଉ 1/2 ଛୋଟ ଚାମଚ କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଉଛି ଭଲ କଲର୍ ଆସିବା ପାଇଁ। ତାପରେ ଏସବୁକୁ ଭଲ ଭାବରେ ମିଶାଇଦେବା। ଏଇଠି ଏବେ ମସଲାକୁ ଭଲ ଭାବରେ କଷିବାର ଅଛି। ମସଲାକୁ ସବୁବେଳେ ମିଡ଼ିୟମ୍ ଟୁ ଲୋ ଫ୍ଲେମ୍ରେ କଷିବେ। ଏଇଠି ମୁଁ ଗୋଟେ ମସଲା ଦେବାକୁ ଭୁଲି ଯାଇଥିଲି, ଯେଉଁଟାକି ମିଟ୍ ମସଲା। ମୁଁ ଏଇଠି ଗୋଟେ ବଡ଼ ଚାମଚ ମିଟ୍ ମସଲା ଦେଉଛି। ମିଟ୍ ମସଲାରେ ବହୁତ ବଢ଼ିଆ ଟେଷ୍ଟ ଆସିଥାଏ। ଆପଣ ଯେକୌଣସି ବ୍ରାଣ୍ଡର ଦେଇପାରିବେ। ତାପରେ ଆକୁ ଭଲ ଭାବରେ ମୁଁ ମିଶାଇ ଦେଉଛି। ଏଇ ମସଲାକୁ ସେବେ ଯାଏ କଷିବେ ଯେବେ ଯାଏ ମସଲାରୁ ତେଲ ପୁରାପୁରି ଅଲଗା ନ ହୋଇଯାଇଛି। ମଝି ମଝିରେ ଆପଣ ମସଲାକୁ ଟିକେ ଘୋଡ଼ାଉଥିବେ ଆଉ କଭର୍ କାଢ଼ିକି ମଝି ମଝିରେ ଗୋଳାଉଥିବେ, ନହେଲେ ମସଲା ଗୁଡ଼ିକ ତଳେ ଲାଗିଯିବ। ଏବେ ଯାଏ ମୁଁ ବିଲକୁଲ ବି ପାଣି ୟୁଜ୍ କରିନି। ଯଦି ଆପଣଙ୍କୁ ଲାଗୁଥିବ ମସଲା ଟିକେ ବେଶୀ ଡ୍ରାଏ ହୋଇଯାଉଛି, ତାହେଲେ ଆପଣ ଅଳ୍ପ ଟିକେ ପାଣି ଦେଇକି ମସଲାକୁ କଷିପାରିବେ। ଏଠି ଆପଣ ଦେଖିପାରୁଥିବେ ମସଲାର କଲର୍ କେତେ ଡାର୍କ ହୋଇଗଲାଣି, ପୁରା ଚେଞ୍ଜ ହୋଇଗଲାଣି କଲର୍। ତ ଏଇଠି ମୁଁ ଛତୁକୁ ଦେଇଦେଉଛି। ଏଇଠି ମୁଁ ଛତୁ ଭାଜିନି, ଡାଇରେକ୍ଟ କଞ୍ଚା ଛତୁକୁ ଦେଉଛି। ଆପଣ ଚାହିଁଲେ ଛତୁକୁ ଭାଜିକି ବି ଦେଇପାରିବେ। ଛତୁ ଦେଇସାରିଲା ପରେ ଭଲ ଭାବରେ ମସଲା ସହିତ ମିଶାଇବେ। ଏଇଠି ଆପଣ ଜମା ବି ପାଣି ଦେବେନି, ଦେଖିବେ ଛତୁରୁ ପୁରା ପାଣି ଛାଡ଼ିବାକୁ ଲାଗିବ। ସେଥିପାଇଁ ବିନା ପାଣିରେ ହିଁ ମସଲା ସହିତ ଭଲ ଭାବରେ ମିଶାଇବେ। ଗ୍ୟାସ୍ର ଫ୍ଲେମ୍କୁ ଏଇଠି ଟିକିଏ ବଢ଼େଇ ଦେବେ ବା ହାଇ କରିଦେବେ। ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ ଲୋ ଫ୍ଲେମ୍ରେ 3-4 ମିନିଟ୍ ପାଇଁ କଭର୍ କରିକି ଛାଡ଼ିଦେବେ। ଏଇଠି ଦେଖନ୍ତୁ, ପାଖାପାଖି 3-4 ମିନିଟ୍ ହୋଇଗଲାଣି, ଦେଖିପାରୁଥିବେ ଛତୁରୁ ପୁରା ପାଣି ଛାଡ଼ିବାକୁ ଲାଗିଛି।
ତ ସେଇ ପାଣିରେ ହିଁ ଛତୁ ଆଉ ମସଲାକୁ ଭଲ ଭାବରେ କିଛି ସମୟ ଯାଏ କଷିବେ। ଏମିତି କରିବା ଦ୍ୱାରା ଛତୁରେ ଥିବା ପାଣି ଅଂଶ ବି ମରିଯିବ ଆଉ ଛତୁ ଭିତରେ ବହୁତ ବଢ଼ିଆ ମସଲାର ଫ୍ଲେଭର ବି ଆସିବ। ତ ଏଇଠି କିଛି ସମୟ କଷିଲା ପରେ ଏଇଥିରେ ମୁଁ 2 ବଡ଼ ଚାମଚ ଫ୍ରେଶ୍ ଦହି ଦେଉଛି। ଦହିକୁ ଦେବା ଆଗରୁ ଭଲ ଭାବରେ ଫେଣ୍ଟିକି ଦେବେ। ଆଉ 1 ଛୋଟ ଚାମଚ କସ୍ତୁରୀ ମେଥି ଦେଉଛି। ଏଠି ମୁଁ କସ୍ତୁରୀ ମେଥିକୁ ହାଲକା ରୋଷ୍ଟ କରିକି ଗୁଣ୍ଡ କରିକି ଦେଇଛି ଆଉ ଦହିକୁ ଫେଣ୍ଟିକି ଦେଲେ ଦହି ବହୁତ ବଢ଼ିଆ ଭାବରେ ମସଲା ସହିତ ମିଶିଯିବ। ଏଇଠି ଦେଖନ୍ତୁ ମୁଁ ଏବେ ଆକୁ ଘୋରେଇକି 3-4 ମିନିଟ୍ ପାଇଁ ଛାଡ଼ିଦେବି। 3-4 ମିନିଟ୍ ପରେ ଏଇଠି ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ମସଲାରୁ ତେଲ ଅଲଗା ହେବାକୁ ଲାଗିଲାଣି ଆଉ ବହୁତ ବଢ଼ିଆ ସେ କଷି ବି ହେଇଗଲାଣି। ଏଇଠି ଆପଣ ଦେଖିପାରୁଥିବେ ମସଲାରେ ଦହି ଜମା ବି ଜଣାପଡ଼ୁନି, ବଢ଼ିଆ ସେ ମିଶିଯାଇଛି। ଯଦି ଆପଣ ଦହିକୁ ଫେଣ୍ଟିକି ଦେବେନି ତାହେଲେ ଦହି ଗୁଡ଼ିକ ଛେନା ଛିଡ଼ିଲା ପରି ବା ଖଣ୍ଡ ଖଣ୍ଡ ହୋଇକି ଦେଖାଯିବ। ଏବେ ଏଥିରେ 1 ଛୋଟ ଚାମଚ ଗରମ ମସଲା ଦେଇଦେଉଛି ଆଉ 2-3 କଞ୍ଚା ଲଙ୍କାକୁ ମୁଁ ମଝିରୁ ଚିରିକି ଦେଇଦେଉଛି। ଆଉ 1 ବଡ଼ ସାଇଜ୍ର ଟମାଟରକୁ ମୁଁ ଏମିତି ଖଣ୍ଡ ଖଣ୍ଡ କରିକି କାଟିକି ଦେଇଦେଉଛି। ମୁଁ ଏଇଠି ଛତୁକୁ ଯେଉଁ ସାଇଜ୍ରେ କାଟିକି ଦେଇଛି ସେମିତି ହିଁ ଟମାଟରକୁ କାଟିକି ଦେଇଛି। ଏମିତି କଞ୍ଚା ଟମାଟର ଲାଷ୍ଟରେ ଦେଲେ ଟମାଟରର ବହୁତ ବଢ଼ିଆ ଗୋଟେ ଟେଷ୍ଟ ଆସିଥାଏ ଏଇ ତରକାରୀରେ ଆଉ ତା ସହିତ ଏଇ ଟମାଟର ବି ବହୁତ ବଢ଼ିଆ ଲାଗିଥାଏ ତରକାରୀରେ ଖାଇବା ପାଇଁ। ତ ଏବେ ଏଥିରେ ପାଣି ଦେଇଦେବା। ଆପଣ ଯେତିକି ଗ୍ରେଭି ବନେଇବାକୁ ଚାହୁଁଥିବେ ସେହି ହିସାବରେ ପାଣି ଦେବେ, କିନ୍ତୁ ଛତୁ ତରକାରୀକୁ ବେଶୀ ଝୋଳ କରିବେନି। ଏମିତି ଗରମ ମସଲା ଦିଆ ଛତୁ ତରକାରୀ ବେଶୀ ଝୋଳ ହେଲେ ଭଲ ଲାଗେନି। ଯଦି ଆପଣ ସୋରିଷ ମସଲା ଦେଇକି ବନାଉଥିବେ ତାହେଲେ ହାଲକା ଝୋଳ ରହିଲେ ଚଳିବ। ଏଇଠି ଦେଖନ୍ତୁ ପାଣି ଦେଇସାରିଲା ପରେ ମୁଁ ଭଲ ଭାବରେ ଆକୁ ମିଶାଇ ଦେଉଛି। ତାପରେ କଭର୍ କରିକି ଆକୁ 5 ମିନିଟ୍ ଲୋ ଫ୍ଲେମ୍ରେ ଛାଡ଼ିଦେବି। ଏଇଠି ପାଖାପାଖି 5 ମିନିଟ୍ ହୋଇଗଲାଣି ଆଉ ଦେଖିପାରୁଥିବେ ତରକାରୀର କଲର୍ କେତେ ବଢ଼ିଆ ଆସିଛି, ତେଲ ବି ସବୁ ଉପରକୁ ଆସିଯାଇଛି, ତା ମାନେ ତରକାରୀ ପୁରାପୁରି ରେଡ଼ି ହୋଇଯାଇଛି। ଏବେ ଏଥିରେ କିଛି କଟା ଯାଇଥିବା ଧନିଆ ପତ୍ର ଦେଇକି ମୁଁ ଭଲ ଭାବରେ ମିଶାଇଦେବି ଆଉ ଗ୍ୟାସ୍କୁ ବନ୍ଦ କରିଦେବି। ଏଇଠି ଟମାଟର ବି ଭଲ ଭାବରେ ସିଝି ଯାଇଛି କିନ୍ତୁ ଗୋଟା ଗୋଟା ହୋଇକି ଅଛି, ଯେଉଁଟାକି ତରକାରୀରେ ଖାଇଲା ବେଳେ ବହୁତ ଟେଷ୍ଟ ଲାଗିଥାଏ। ଘରେ ଆପଣ ଏହି ପ୍ରୋସେସ୍ରେ ଛତୁ ତରକାରୀ ନିଶ୍ଚୟ ଥରେ ବନେଇକି ଖାଆନ୍ତୁ, ସମସ୍ତଙ୍କୁ ବହୁତ ପସନ୍ଦ ଆସିବ। ବନେଇ ସାରିଲା ପରେ ମୋତେ କମେଣ୍ଟ କରିକି ନିଶ୍ଚୟ ଜଣାଇବେ ଆପଣମାନଙ୍କୁ ରେସିପି କେମିତି ଲାଗିଲା। ଆଶା କରୁଛି ଆଜିର ଏହି ରେସିପି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥିବ ଭିଡ଼ିଓକୁ ଲାଇକ୍, ସେୟାର୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ନିଶ୍ଚୟ ପ୍ରେସ୍ କରିଦିଅନ୍ତୁ। ବେଲ୍ ଆଇକନ୍କୁ ପ୍ରେସ୍ କଲେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଦେଖା ହେବ ପୁଣି ଥରେ ନେକ୍ସଟ ଭିଡ଼ିଓରେ। ଥ୍ୟାଙ୍କ ୟୁ।